ଜଗତର ନାଥ ଜଗନ୍ନାଥଙ୍କ ଲୀଳା ଅପୂର୍ବ। ରଥଯାତ୍ରା ଅବସରରେ ମହାପ୍ରଭୁଙ୍କର ଏହି ଲୀଳାର ମାନବୀୟ ରୂପଟି ବେଶ ରୁଚିକର ଭାବରେ ପ୍ରକଟିତ ହୋଇଥାଏ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରର ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ଘର ମାଉସୀବାଡ଼ିକୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ସହ ଯାତ୍ରା କରନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଯାଆନ୍ତି। ରଥଯାତ୍ରାର ତିନି ଦିନ ପରେ ହେରାପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ନିଜର ସେବକ ଓ ଦାସୀକୁ ଧରି ଅଭିମାନରେ ଜଗନ୍ନାଥଙ୍କୁ ଭେଟିବା ପାଇଁ ମଧ୍ୟରାତ୍ରରେ ମାଉସୀବାଡ଼ିକୁ ଯାତ୍ରା କରନ୍ତି। ଏହି ବିଧିକୁ ହେରାପଞ୍ଚମୀ ଭେଟ କୁହାଯାଇଥାଏ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେରାପଞ୍ଚମୀ ଅବସରରେ ଏହି ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରୁ ବାହାରି ମା ଲକ୍ଷ୍ମୀ ନିଜର ସେବାୟତ ଓ ଦାସୀଙ୍କ ସହ ମାଉସୀବାଡ଼ିକୁ ମଧ୍ୟରାତ୍ରରେ ହେରାପଞ୍ଚମୀ ଭେଟ ନିମନ୍ତେ ଗମନ କରିଥିଲେ। ଯାତ୍ରା ସମୟରେ ମଝିରେ ମଝିରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଭକ୍ତିଗୀତ ଓ ସମ୍ବୋଧନମାନ ଗାନ କରାଯାଇଥିଲା। ମାଉସୀବାଡ଼ି ନିକଟରେ ପହଞ୍ଚିବା ପରେ ଅଭିମାନରେ ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶ କ୍ରମେ ସେବକମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର କାଠ ଭାଙ୍ଗି ସାଥିରେ ନେଇଥିଲେ। ଏହାପରେ ମାଉସୀବାଡ଼ି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ସେବକମାନଙ୍କୁ କବାଟ ଖୋଲିବାକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ମଧ୍ୟରାତ୍ର ହୋଇଥିବାରୁ ଓ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଶ୍ରାମ କରୁଥିବାରୁ ସେବକମାନେ ମନ୍ଦିର କବାଟ ଖୋଲିବାକୁ ମନା କରିଥିଲେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତିନି ରୂପ ପାଞ୍ଚ ଅବକାଶ ବଢ଼ାଇ ରତ୍ନପୁର ଉପରେ ବିଜୟ ହୋଇଛନ୍ତି, ଜଣାଇତେ ସକ୍ଷ ନାହିଁ କିଏ ଆସିଛ ଫେରିଯାଅ। ଏହାପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ପକ୍ଷରୁ ସଙ୍ଗୀତ ମାଧ୍ୟମରେ ଯୁକ୍ତି କରାଯାଇଥିଲା। ଉଭୟ ପକ୍ଷରୁ ସେବକମାନେ ଅଭିମାନ ଭରା ଭକ୍ତି ସଙ୍ଗୀତ ଓ ପ୍ରତ୍ୟୁତ୍ତର ପ୍ରଦାନ କରିଥିଲେ। ସର୍ବଶେଷରେ ମନ୍ଦିର କବାଟ ଖୋଲି ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ମଧ୍ୟରେ ଭେଟ ହୋଇ ଗୁପ୍ତନୀତି ଅନୁଷ୍ଠିତ ହୋଇଥିଲା। ବଡ଼ ଭାଇ ବଳଭଦ୍ର ସମ୍ପର୍କରେ ଦେଢ଼ସୁର ହୋଇଥିବାରୁ ଏହି ନୀତି ସମୟରେ ତାଙ୍କର ମୁଖମଣ୍ଡଳଟିକୁ ପରଦା ଦ୍ୱାରା ଆଚ୍ଛାଦିତ କରାଯାଇଥିଲା। ଶେଷରେ ନବଦିନ ଯାତ୍ରା ସାରି ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାର ପ୍ରତିଶ୍ରୁତି ଦେବାରୁ ମା ଲକ୍ଷ୍ମୀ ନିଜର ସେବାୟତଙ୍କ ସହ ଶ୍ରୀମନ୍ଦିରକୁ ଫେରିଯାଇଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ହେରାପଞ୍ଚମୀ ଅବସରରେ
ଏହି ମାନବୀୟ ଲୀଳା ବେଶ ରୋଚକ ଅନୁଭୂତି ପ୍ରଦାନ କରିଥାଏ।